देखो मिस्टर रोहित सामंतराय चंद्रा प्रति तमे जेतिकी अन्याय करबा कथा करिलो आउ नह तमे चंद्रा को बाहाइच वर्तमान से तमे संतानर मां हबाकू जाउची आउ गोटे स्वामी हिसाब रे तारो जत्न नेबा तमर होउची धर्म तमर कर्तव्य आउ ताहा नकरी तमे ताको मारिबाकू चेष्टा करछ काहाकू एते दुर्बल भाबिबा उचित नह भलरे भलरे मु कहूची तमे तार जत्न नबो ना नाही नहले सी जाईकी थाना रे तम विरुद्ध रे अभिजोग करिवो तापरे तम अवस्था कोन हबो तमे बुझी पडछो त खाली थाना गु जिबिनी पुलिस पाखु गु जिबा गुरु तमर से नुवा स्त्री पाखु गु जिबी आउ तमरो मुखा खोली देबी ठीक अछि मु आपन को परे फोन करछु बाय बाय फोन काटी देला हाँ व्यस्त हुआ नहीं से तारु निश्चय फोन करीबो फोन ने कथा है कि बहुत लेट है गलानी एनीवेज मस्ट फोन को देख फोन फोन मुझे जानी छ मु एठु गला परे तमे अजय सहित फोन ने कथा हो मु तमको से मौका दवा को चाहे नहीं सही पे कहू छी तम फोन दियो कहिल बरा तम फोन दियो तम फोन नहीं गली बोले जदि बाहर को जाई कि अजय सहित कथा हो पाई चेष्टा करी था तले तम अवस्था मु कौन करबी सेटा तमे नीचे भी जानी परिबनी काई कि ना तम भले छियो मान को ऊपर मोर जम्मा रूपी विश्वास नहीं मो ऑफिस जाउ छे कथा सत किंतु जे कोन सी मुहूर्त रे भी मु घर को आसी पारे आ मु घर को आसी जदि देखे तमे घरे ना हो तापरे मु कौन करबी तमे जानी छ अरे तमर जदि बाहर को जिवार अछि तमे मते कहिबो मु निजे आसी तमको बाहर को नै छबे ओके आउछि बाय पापी पाप करिछे तुम्हें आ सूर्य बाबू शिव पार्वती को भली देवी आ देवता मु तुम विश्वास रे विश्व देछि मु तुम तीजन को अलग करियो पाई अन्य मन को सहाय्य करिछि तुम तीजन को भीतर जदि किछ भूल बुझा मोड़ा हेते ताले सेति पे दाई होछि मु अपने कौन कौन चंदे अजय? ये इधर सत्ता मुखरा लोकन हो मो पोपो हूँ को भगवान मोटो चढ़े इधर मो नातुनी रो मोटा को देखी मो बोल चिती ली ऐले सेवी रोगी ना ताकु ताकु कुरकुटो रोगो किंतु अजय आपन तो कहते आपन को कर्कट रोग नातु को बचे मुझ कही मान भाविल मत कर्कट रोग कहले काले कि अधिका टंका मत सा मो भाव कथा भी ठीक है मणिलाल बाबू बोली जड़े लोक आसी मत कम करने कहले सूर्य बाबू से कड़े सबत मामू बोली परिचय दे दिन मुताबक कम कल
ମୋ ନାତୁଣୀ ବଞ୍ଚାଇ ରଖିବା ପାଇଁ ମୁଁ ତାକୁ 5 ଲକ୍ଷ ଟଙ୍କା ମାଗିଲି। ମୋତେ କର୍କଟର ମୁଁ ମରିଗଲା ପରେ ମୋ ନାତୁଣୀକୁ ବଞ୍ଚାଇ ରଖିବା ପାଇଁ ତାର ଭରଣ ପୋଷଣ ପାଇଁ ମୁଁ ତାକୁ ଟଙ୍କା ମାଗିଲି ଆଉ ସେ ସେଥିରେ ରାଜି ହେଇଗଲା। ତାପରେ ତାପରେ ମୁଁ ଜାଣିଛି ତମେ ଏଠି ବିଜୟ ଲକ୍ଷ୍ମୀଙ୍କ ବାପାଙ୍କ ଅମଳରୁ କାମ କରୁଛ ଆଉ ଏବେ ବି ଏ ଘରର ଦେଖାଶୁଣା କରୁଛ। ତମ କହିବା ଅନୁସାରେ ଯଦି ତମକୁ କ୍ୟାନ୍ସର ହେଇଛି ଏ କଥାଟା ସତ ତାହେଲେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି, କିନ୍ତୁ ମୋ କାମ ସବୁ ଠିକ୍ ଠିକ୍ ହେଇଯିବା ଦରକାର। କରିବି ବାବୁ, ମୋତେ ଟଙ୍କା ଦରକାର। ମୋତେ ଯଦି ଟଙ୍କା ଦେବେ ତେବେ ମଣିଷ ମାରିବା ଛଡ଼ା ମୁଁ ସବୁ କାମ କରିପାରିବି। ଠିକ୍ ଅଛି, ତାହେଲେ ବିଜୟଲକ୍ଷ୍ମୀର ପୁଅ ସୂର୍ଯ୍ୟ ଆଉ ତା ସ୍ତ୍ରୀ ଦୁର୍ଗା ଏଠିକି ଆସୁଛନ୍ତି। ମୁଁ ଚାହେଁ ସେ ଦୁଇ ଜଣ ପରସ୍ପରଠୁ ଅଲଗା ହେଇଯାଆନ୍ତୁ, ତା ସବୁ ବ୍ୟବସ୍ଥା ମୁଁ କରିଛି। ତମକୁ ଖାଲି ଏତିକି କରିବା ପାଇଁ ପଡ଼ିବ, ମୋ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କ ଲୋକ? ଆପଣଙ୍କ ଲୋକ କିଏ? ଗୋଟେ ଝିଅ, ତା ନାଁ ହେଉଛି ନୈନା, ଆଉ ସୁଲତାନ ଗୁଣ୍ଡା। ଆଗକୁ ତମକୁ କ'ଣ କରିବା ପାଇଁ ପଡ଼ିବ ସେ କଥା ନୈନା କହିବ। ନୈନାଙ୍କୁ ମୁଁ ଚିହ୍ନିବି କେମିତି? ଯେଉଁ ଝିଅ ତମକୁ ସୁଖଲାନ ନାଁରେ ଡାକିବ ଜାଣିବ ସେଇ ଝିଅର ନାଁ ହେଉଛି ନୈନା। ସିଏ ସୂର୍ଯ୍ୟ ଓ ଦୁର୍ଗା ସାଙ୍ଗରେ ଆସୁଛି। ତମକୁ କେବଳ ଏତିକି କାମ କରିବା ପାଇଁ ପଡ଼ିବ, ତୁମେ ସୂର୍ଯ୍ୟ ଓ ଦୁର୍ଗା ସାମ୍ନାରେ ଗୋଟେ ବିଶ୍ୱସ୍ତ ଚାକରର ଅଭିନୟ କରିବ। ନିଅ, ଇଏ ହେଉଛି ନିଶା ଔଷଧ। ଯେତେବେଳେ ସୂର୍ଯ୍ୟ ଓ ଦୁର୍ଗା ପାଇଁ ଚା ବନେଇବ ସେ ଚା'ରେ ଏ ନିଶା ଔଷଧ ମିଶେଇଦେବ। ନିଅ, ରଖ। ତମକୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ, ସୂର୍ଯ୍ୟ ଓ ଦୁର୍ଗାକୁ ଜଙ୍ଗଲ ଭିତରକୁ ନେବା ପାଇଁ ପଡ଼ିବ। ଜଙ୍ଗଲରେ କେଉଁ ଜାଗାକୁ ନେବ ସେ କଥା ସୁଲତାନ ତମକୁ ଫୋନ୍ କରି କହିବ। ଜଙ୍ଗଲରେ କ'ଣ କରିବାକୁ ହେବ? ଡ୍ରାମା ମାନେ ନାଟକ ହବ, ନାଟକ ମାନେ ସୁଲତାନ ନୈନାକୁ ନେଇ ଜଙ୍ଗଲରେ ବାନ୍ଧି ରଖିବାର ଅଭିନୟ କରିବ। ସୂର୍ଯ୍ୟ ଓ ଦୁର୍ଗା ନୈନାକୁ ନ ପାଇ ଯେତେବେଳେ ଖୋଜାଖୋଜି କରୁଥିବେ ସେହି ସମୟରେ ସୁଲତାନ ସେମାନଙ୍କୁ ଫୋନ୍ କରି କହିବ ଜଙ୍ଗଲରେ କେଉଁ ଜାଗାରେ ବାନ୍ଧି ରଖିଛି। ତମେ ସୂର୍ଯ୍ୟ ଓ ଦୁର୍ଗାକୁ ସେ ସମୟରେ ନେଇ ସେ ଜାଗାରେ ଖାଲି ପହଞ୍ଚେଇବ। ନିଅ, 2 ଲକ୍ଷ ଟଙ୍କା ଅଛି, ବାକି କାମ ସରିଗଲା ପରେ 3 ଲକ୍ଷ ଟଙ୍କା ଦେବି। ନିଅ। ତାମାନେ ନୈନାଙ୍କୁ ନେଇକି ଗୁଣ୍ଡାମାନେ ବାନ୍ଧି ରଖିବାଟା ଗୋଟେ ନାଟକ ଥିଲା? ମଣିଲାଲ ବାବୁ ସେ ଗୁଣ୍ଡାମାନଙ୍କୁ ସବୁ ବ୍ୟବସ୍ଥା କରିଥିଲେ, ଆଉ ମୋ କାମ ଥିଲା ଯେ ତମକୁ ଆଉ ସୂର୍ଯ୍ୟ ବାବୁଙ୍କୁ ସେ ଗୁଣ୍ଡାମାନଙ୍କ ପାଖରେ ପହଞ୍ଚେଇ ଦେବା। ଗାଡ଼ି ଏଇଠି ରଖ, ଏଇଠୁ ଆଉ ଗାଡ଼ି ଆଗକୁ ଯିବ ନାହିଁ, ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ଆଗେ ଆଗେ ଯାଉଛି, ତମେ ସବୁ ମୋ ପଛେ ପଛେ ଆସ। ପରେ ଘରକୁ ଯେତେବେଳେ ତମେ 2 ଜଣ ଫେରିଲ, ତମ ପାଇଁ ଆଉ ସୂର୍ଯ୍ୟ ବାବୁଙ୍କ ପାଇଁ ମୁଁ ଚା ତିଆରି କଲି, ଆଉ ସେ ଚା'ରେ ମୁଁ ନିଶା ଔଷଧ ମିଶେଇଦେଲି। ଚା ପିଇଲା ପରେ ସୂର୍ଯ୍ୟ ବାବୁ ବେହୋସ ହେଇଗଲେ, କିନ୍ତୁ ତମର କିଛି ହେଇନଥିଲା, କାହିଁକି ନା ତମେ ସେ ଚା ପିଇ ନଥିଲ। ତାପରେ ତ ସବୁ ଯାହା ହେଲା ତମେ ସବୁ ଜାଣିଛ, ସୂର୍ଯ୍ୟ ବାବୁ ତ ବେହୋସ ହେଇଯାଇଥିଲେ, ସେ ତ କିଛି ଜାଣିନାହାନ୍ତି।
ଏସବୁ ଯାହା ନାଟକ ହେଲା ସବୁ ନୈନା ରଚନା କରିଥିଲେ। ସୂର୍ଯ୍ୟବାବୁ ତ ବେହୋସ ହେଇଯାଇଥିଲେ, ସେ ତ କିଛି ଜାଣିନାହାନ୍ତି। ଏସବୁ ଯାହା ନାଟକ ହେଲା ସବୁ ନୈନା ରଚନା କରିଥିଲେ। दुर्गा आमको एकाठी देखी सारे या पर भी तुम जी दुर्गा को कह आम भितर किसी संपर्क ना बोली सी कौन एक विश्वास करेंगे। दुर्गा दुर्गा मो कथा विश्वास कर दुर्गा दुर्गा ना मीच कथा कहते से कि सब कम हूँ नैना स्वामी की भूल बुझी भूल कर मणिलाल बाबू दे टे मो ना थोड़ी भल है बर दिन को दिन बेस खराब है मानुची मा मु भूल कर मत क्षमा कर दि मा मत क्षमा करदे मो ना थोड़ी भल हो तुम गोड़ धरी मा अच्छा मत क्षमा कर दि अच्छा मत क्षमा अच्छा अपने कौन कर चुके अच्छा आप गुरुजन आप पद छुले आप मोर आप मत क्षमा मागते आप क्षमा मागे चाहते हेल्ले ठाकुर को क्षमा मागते आप जहाँ कर पड़ी कर पच कथा भूल जाए आपण मो भूल धारणा को बदल दिले से आपण को बहुत बहुत धन्यवाद मो स्वामी की भूल बुझे मो पाप करछि आजा से ठाकुर पाखे मोर क्षमा मागिबा दरकार मो स्वामी को पाद धरि क्षमा मागिबा दरकार मोर प्रायश्चित करिबा दरकार दुर्गा कथा भाभी मत बहुत व्यस्त लगुच गुरुदेव कहीं दुर्गा और सूर्य भितर होता मनातर कथा आपण शुणला मत कहीं भल लगुनि दुर्गा और सूर्य भितर बहुत भल संपर्क थिला दुहे दुहे को बहुत भल पाते बहुत विश्वास भी करुले हठात एम कहीं किसी जापार आम सब जड़े जड़े बाटोरी माँ आम जीवनटा हूँ गोटे अंका बंका रास्ता कौटी खाल कौटी ढीप आठ अमला बाटरे पादर कंटा फुटी जाए आठ पथुरी रास्त झुंटी पड़ी मनीष लोहलुआण हो जाए
କେତେବେଳେ ଆଖିରେ ଲୁହ ଆଉ କେତେବେଳେ ଓଠରେ ହସ, ଏଇ ତ ଜୀବନ ବା। ଆଜି ଦୁର୍ଗା ଜୀବନରେ ଝଡ଼ ଆସିଛି, ମେଘୁଆ ଆକାଶରେ ସୂର୍ଯ୍ୟକୁ ମେଘ ଢାଙ୍କି ଦେଇଛି, କାଲି ସକାଳେ ମେଘ ଅପସରିଯିବ ଆଉ ଆକାଶ ଫର୍ଜା ହୋଇଯିବ। ତୁ ତୁ ଦେଖିବୁ ମା, ସୂର୍ଯ୍ୟ କିରଣରେ ତା ଜୀବନ ପୁଣି ଝଲସି ଉଠିବ। ଆଉ ସହଜେ ତ ଦୁର୍ଗା ହେଉଛି ମା ଅମ୍ବିକାଙ୍କର ମାନସ କନ୍ୟା, ସଦାବେଳେ ମାଙ୍କର ଆଶୀର୍ବାଦ ତାପରେ ରହିଛି। ସୂର୍ଯ୍ୟ ଆଉ ଦୁର୍ଗା ଭିତରେ ଥିବା ଭୁଲ ବୁଝାମଣାକୁ ମା ହିଁ ଦୂର କରିଦେବେ। ସେୟା ହିଁ ହଉ ଗୁରୁଦେବ, ଦୁର୍ଗାର କଷ୍ଟ ବିଷୟରେ ଜାଣେ, ମତେ ବି ବହୁତ କଷ୍ଟ ହଉଛି। କଷ୍ଟ ତାର ଦୂର ହେବା ପାଇଁ ପାଣି ଭାର ନେଇ ଶିବଙ୍କ ଉପରେ ଜଳ ଢାଳିବାକୁ ମୁଁ ତାକୁ ପଠେଇଛି। ଶିବ ହିଁ ଶକ୍ତି, ଶକ୍ତି ହିଁ ଶିବ, ଦୁହେଁ ଏକ ଆଉ ଅଭିନ୍ନ। ଉଭୟଙ୍କୁ ଉପାସନା କଲେ କଷ୍ଟ ଦୂର ହେଇଥାଏ। ଗୁରୁଦେବ, ଦୁର୍ଗା ଆସୁଛି, ସେ ଯଦି ଏଠିକି ଆସିବ ତାହେଲେ ମୋତେ ଦେଖିଦେବ। ଯାହା ମାଙ୍କ ଇଚ୍ଛା କାହିଁ ଘଟିବ। ଠିକ ଅଛି, ତୁ ଯଦି ତାକୁ ଦେଖା କରିବାକୁ ଚାହୁଁନୁ ତାହେଲେ ତୁ ଟିକେ ଆଗକୁ ପଳା, ମୁଁ ତା ସାଙ୍ଗରେ କଥା ହେଉଛି। ଆଜ୍ଞା। ଠିକ ଅଛି, ତୁ ଯଦି ତାକୁ ଦେଖା କରିବାକୁ ଚାହୁଁନୁ ତାହେଲେ ତୁ ଟିକେ ଆଗକୁ ପଳା, ମୁଁ ତା ସାଙ୍ଗରେ କଥା ହେଉଛି। ଆଜ୍ଞା। ଆୟୁଷ୍ମତୀ ଭବ, ପାଣିଭାର ନେଇ ଗଲାବେଳେ ତୁ ବହୁତ କଷ୍ଟ ପାଇଛୁ ନା? କଷ୍ଟ କଲେ କୁଷ୍ଠ ମିଳେ ବୋଲି ଶୁଣିଥିଲି ଗୁରୁଦେବ, ଆଜି କିନ୍ତୁ ସେଇଟାକୁ ମୁଁ ଅନୁଭବ କଲି। ମୋତେ ବହୁତ କଷ୍ଟ ହେଇଛି, କିନ୍ତୁ ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ଠାକୁରଙ୍କ ଉପରେ ଜଳ ଢାଳି ଫେରିବା ପରେ ମୋର ସବୁ ଦୁଃଖ ଦୂର ହେଇଛି। ଠାକୁରଙ୍କୁ ଦର୍ଶନ କରି ଫେରିବା ପରେ ଗୁଣ୍ଡାମାନଙ୍କୁ ସବୁ ବ୍ୟବସ୍ଥା କରି ସେ ଚା ପିଇଲା ପରେ ସୂର୍ଯ୍ୟବାବୁ ବେହୋସ ହେଇଗଲେ। ସୂର୍ଯ୍ୟବାବୁ ତ ବେହୋସ ହେଇଯାଇଥିଲେ, ସେ ତ କିଛି ଜାଣିନାହାନ୍ତି, ଏସବୁ ଯାହା ନାଟକ ହେଲା ସବୁ ନେନା ରଚନା କରିଥିଲେ। ରଘୁ ଅଜାଙ୍କ କଥା ଶୁଣିବା ପରେ ମୁଁ ମୋ ଭୁଲ ବୁଝିପାରିଲି ଗୁରୁଦେବ, ମୋ ସ୍ୱାମୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖି ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ଯାହା ହବା କଥା ହେଇସାରିଛି ରେ ମା, ଏବେ ତୋର ଅସଜଡ଼ା ଘରକୁ ତୁ ସଜାଡ଼ି ନେ। ହଁ ଗୁରୁଦେବ, ଆଜି ଯାଇ ମୋ ସ୍ୱାମୀଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବି। ହଁ, ମୁଁ କ'ଣ କହୁଛି କି ସନ୍ଧ୍ୟା ହେଇ ଆସିଲାଣି, ତୁ ଆଜି ଏଠି ରହିଯା, ବରଂ କାଲି ପ୍ରାତରୁ ଚାଲିଯିବୁ। ନାହିଁ ଗୁରୁଦେବ, ଯେପର୍ଯ୍ୟନ୍ତ ମୁଁ ମୋ ଭୁଲ ପ୍ରାୟଶ୍ଚିତ ନ କରିଛି, ମୋ ସ୍ୱାମୀଙ୍କ ପାଦ ଧରି କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ଶାନ୍ତିରେ ମୁଁ କେଉଁଠି ବି ବସିପାରିବିନି ଗୁରୁଦେବ। ମୋତେ ଆଜି ଯାଇକି ମୋ ସ୍ୱାମୀଙ୍କୁ ଭୁଲ ମାଗିବାକୁ ହେବ, ଏଠିକି ଆସିବାର ଉଦ୍ଦେଶ୍ୟ ମୋର ପୂରଣ ହେଇଛି। ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ, ମା ଅମ୍ବିକାଙ୍କର ଆଶୀର୍ବାଦ ଯେମିତି ସବୁବେଳେ ମୋ ଉପରେ ଥାଉ। Thank you.
ଗୁରୁଦେବ ଆଶ୍ରମକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସିଏ ବି ତୋରି ଭଳି ଜଣେ ଦୁଃଖିନୀ। ହଁ, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଶୀଘ୍ର ବାହାରି ଯା, ସୂର୍ଯ୍ୟ ଉଡ଼ିବା ପୂର୍ବରୁ ତୁ ଘରେ ପହଞ୍ଚିବା ଉଚିତ। ହଁ ଗୁରୁଦେବ, ମୁଁ ତାହେଲେ ଆସୁଛି।